ଆମେ କହିଦେଇଛୁ। ହଁ। ମଦ ପିଇବେ, ହଁ, ଯାଇନ କିଛି ଆଉ। ମଦ ପିଇ ମାନେ ମଦ ପିଇଲେ ବେପାର ହବ। ଯଦି ଗଲେ ତାରିଣୀ ପାଖକୁ ତମେ ଯିବ, ଜଗନ୍ନାଥ ଯିବ ପୁରୀ, ମଦ ପିଇକି ଯିବନି ଭୁଲରେ। ସେଇଟା ହଉଛି ଅଲଗା କଥା। ଆମ ଗାଁ ତ ତମ ତମ ଗାଁ ଠାକୁରାଣୀ ମଦ ପିଉନ୍ତି? ହଁ। ତମ ଗାଁ ଠାକୁରାଣୀ ମଦ ପିଉଛନ୍ତି? ହଁ। ଆଁ? ମଦ ଢଳା ହଉଛି ସେଠି। ମା ଠାକୁରାଣୀ ଆସିକି ମଦ ପିଉନ୍ତି ଆସିକିରି? ସେଠି ପୂଜା ହବ ବା ମଦ। ପୂଜା ହେଲେ ତାପରେ ତମେ ପିଇବ? ଆଇଁଷ, ତମେ ପୁରୀ ଯିବ ଜଗନ୍ନାଥ, ଆଇଁଷ ଖାଇକି ଲୋକ ଯାଉଛନ୍ତି, ଆଇଁଷ ପକଉଛି। ହେଁ? ତାରିଣୀ ପାଖରେ ହଉଛି ଆଇଁଷ। ତାରିଣୀ। କିନ୍ତୁ ଆମ ଗାଁରେ ସେଠି ଆଇଁଷ ହଉଛି, ସେଠି ମାଛ, ମାଂସ, ମଟନ ସବୁ କରିକି ଭୋଜି ଭାତ କରି ଖାଉଛନ୍ତି। ଆଉ କହିଲି ସତ କଥା ତମକୁ, ଆଉ ଯୋଉଟା କହିଲି ସତ କଥା। ସେଠି କ'ଣ ଠାକୁରାଣୀ ପୁରା ମଦ ପିଅନ୍ତି? ସିଏ ବା ରାମଚଣ୍ଡୀ। ହାଁ, ତମ ଘର କୋଉଠି କି? ଗଡ଼ମାନତିକି। ହାଁ? ଗଡ଼ମାନତିକି ସାଇବାବା ଲାଗି। ରାମଚଣ୍ଡୀ ତ କେବେ ମଦ ପିଅନ୍ତିନି। ବା ଗଡ଼ମାନତି ଯୋଉ ରାମଚଣ୍ଡୀ ଅଛନ୍ତି। ଶୁଣ, ଆମେ ଜାଣିନୁ, ଆମ ବାପା ଜେଜେବାପା ଆମର ଲୋକ କହୁଛନ୍ତି, ଗୋଟେ କଇଁଆ ଗଛ ଠାକୁରାଣୀ ଭାଇଦେବେ ବଢ଼ିଲେ, ସେ ମାରିର ହାତ ପାଇଲାନି। ମାରି କ'ଣ କଲା କଣ ଗୋଟେ ଜାବଡ଼ା ପକେଇଦେଲା। ଠାକୁରାଣୀ ପାଞ୍ଚଟା ଆଙ୍ଗୁଠି ପୁରା କଳା ମୁଗୁଡ଼ି ପଥର ଦି ଫାଳ ହେଇ ଫାଟିଗଲା ମୋର। ହଁ, ମାନେ କଳା ମୁଗୁଡ଼ି ପଥରକୁ ଜାବଡ଼ା ମାଇଲା, ଦି ଫାଳ ହେଇଗଲା? ହଁ। କିନ୍ତୁ ହାତ ତା ହାତ ତ ଫାଟି ଯାଇଥିବ। ଶୁଣ, ଆଉ ଗୋଟେ କଥା କହିବି। ଠାକୁରାଣୀଙ୍କର ଜମି ଚାଷ କରୁଥିଲା ଗୋଟେ ଲୋକ। ସେ ବାଘ ଆଇଲା, ଖାଇଦେଲା। ସେ ଯାଇକି ଠାକୁରାଣୀ ଗାଳି ପଡ଼ିଲା, ଆଜ୍ଞା, ଆପଣଙ୍କ ଜମିକୁ ଚାଷ କରୁଛି, ବାଘ ଆସିକି ଖାଇଦେଲା। ଠାକୁରାଣୀ କହିଗଲା, ଠାକୁରାଣୀ ସ୍ୱପ୍ନ କଲି, ତୁ ଯା, ତ ବିଲ ଯିଏ ଥୋଇଥିବ ତାକୁ ଯୋଚିକି ହଳ କରିବୁ। ସେ ଗଲା, ଗଲା ସେ ବାଘ ଥୋଇଛି, ବାଘ ଗୋଟେ ପଟେ, ବଳଦ ଗୋଟେ ପଟେ। ହଳ କଲା, ବାଘ କିଛି କଲାନି। ହଳ କଲା, ତା ଖୋଲିଦେଲା, ବାଘ ତା ଗୁମ୍ଫାକୁ ପଳେଇଲା, ବଳଦକୁ ନେଇକି ପଳେଇଲା। ସେ ମୂର୍ତ୍ତି ତିଆରି ହେଇଛି ସ୍ୱତନ୍ତ୍ର, ବାଘ ବଳଦ ମୂର୍ତ୍ତି ତିଆରି ହେଇଛି। ସେ ଲୋକ ଯଦି ହଳ କରୁଛି, ସିଏ ବି ଧରୁଛି। ତାର ଉପରକୁ ଗଲା ପରେ ଆଉ ଗୋଟେ ବଡ଼ ବାଘ, ଗୋଟେ ବଳଦ ତିଆରି ହେଇଛି ଏବେ ବଡ଼ ବଡ଼। ଯାଇଥିଲେ ଏବେ ମାନବ ସଂକ୍ରାନ୍ତି ଦିନ ଯାଇଥିଲେ।